ଆଜି ଆମେ ଆଲୋଚନା କରିବା ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ 45ଟି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର, ପୁରୀ। ପରବର୍ତ୍ତୀ ପ୍ରଶ୍ନ, ପୁରୀର ଅନ୍ୟ ନାମ କ'ଣ? ଉତ୍ତର, ଶ୍ରୀକ୍ଷେତ୍ର ବା ନୀଳାଚଳ ଧାମ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଶବ୍ଦର ଅର୍ଥ କ'ଣ? ଉତ୍ତର, ଜଗତର ନାଥ ବା ସର୍ବବିଶ୍ୱର ପ୍ରଭୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ଉତ୍ତର, ଦ୍ୱାଦଶ ଶତାବ୍ଦୀରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଶୈଳୀରେ ନିର୍ମାଣ କରାଯାଇଛି? ଉତ୍ତର, ପଞ୍ଚରଥ ଶୈଳୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଉତ୍ତର, 214 ଫୁଟ 8 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ମନ୍ଦିରର ନାମ କ'ଣ? ଉତ୍ତର, ଶ୍ରୀମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଅନ୍ୟ ନାମ କ'ଣ? ଉତ୍ତର, ବଡ଼ ଦେଉଳ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର କେତୋଟି ଦ୍ୱାର ରହିଛି? ଉତ୍ତର, ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାରର ନାମ କ'ଣ? ଉତ୍ତର, ସିଂହଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାର ମନ୍ଦିରର କେଉଁ ଦିଗରେ ଅବସ୍ଥିତ? ଉତ୍ତର, ପୂର୍ବ ଦିଗରେ। ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଉତ୍ତର, ଅରୁଣ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଉତ୍ତର, 34 ଫୁଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଅରୁଣ ସ୍ତମ୍ଭକୁ ଭଗ୍ନ ଅବସ୍ଥାରେ କୋଣାର୍କରୁ ପୁରୀକୁ ଅଣାଗଲା? ଉତ୍ତର, 1611 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ଚାରିପଟେ ଥିବା ପାଚେରୀର ନାମ କ'ଣ? ଉତ୍ତର, ମେଘନାଦ ପାଚେରୀ। ପରବର୍ତ୍ତୀ ପ୍ରଶ୍ନ, ମେଘନାଦ ପାଚେରୀର ଉଚ୍ଚତା କେତେ? ଉତ୍ତର, 20 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଅଗ୍ରଭାଗରେ ଲାଗିଥିବା ଚକ୍ରର ନାମ କ'ଣ? ଉତ୍ତର, ନୀଳଚକ୍ର। ପରବର୍ତ୍ତୀ ପ୍ରଶ୍ନ, କେତୋଟି ଧାତୁର ମିଶ୍ରଣରେ ନୀଳଚକ୍ରର ନିର୍ମାଣ କରାଯାଇଛି? ଉତ୍ତର, ଆଠଟି। ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ରର ପରିଧି କେତେ? ଉତ୍ତର, 34 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ରର ଆନୁମାନିକ ମୂଲ୍ୟ କେତେ? ଉତ୍ତର, 40 କୋଟି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ବାନାର ନାମ କ'ଣ? ଉତ୍ତର, ପତିତ ପାବନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ କେତୋଟି ପାହାଚ ରହିଛି? ଉତ୍ତର, 22ଟି। ପରବର୍ତ୍ତୀ ପ୍ରଶ୍ନ,